ଗେଲୋ, କ'ଣ କହୁଛୁ? ନିଦ ଲାଗୁଛି? କ'ଣ କହୁଛୁ? ଗୋଟେ ଗଛ ନାହିଁ, କ'ଣ ସ୍ୱପ୍ନ ଦେଖିଲୁ କି ମାମା? କ'ଣ ସ୍ୱପ୍ନ ଦେଖିଲୁ ଟିକେ କହିଦେଲୁ ମୋତେ। କ'ଣ ସ୍ୱପ୍ନ ଦେଖିଲୁ? ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ ମାମା? ଦେଖିଲୁ ବାବା ଶୋଇଛନ୍ତି କି ନାହିଁ? କୁଆଡ଼େ ଗଲେ? କୁଆଡ଼େ ଗଲେ ବାବା? ମାର୍କେଟ ଯାଇ ସାରିଲେଣି। ଓଲୋ, ଆଉ ଶୋଇବୁ? କେତେ ବେଳ ହେଲାଣି ଜାଣିଛୁ? ଆସିକି 8ଟା ବାଜିଲାଣି ମାମନା। ଓଇ ମାମନ, 8ଟା ବାଜିଲାଣି, 8ଟା। ଉଠି ପଡ଼, ଆସ, ଉଠି ପଡ଼, ଉଠି ପଡ଼। ଉଠିବୁ? ଉଠିବୁ ନା ଆଉ ଟିକେ ଶୋଇବୁ? ଆଉ ଟିକେ ଶୋଇବୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ମାମାକୁ ମୁଁ ବହୁତ ହିଁ ଡାକୁଛି, ମାମା ଉଠ ଉଠ ବୋଲି। ସକାଳ କ'ଣ, ଆସିକି 8ଟା ବାଜିଗଲାଣି, କିନ୍ତୁ ମୋ ମାମା ନ ଉଠିଲେ ଗଲା। ତ ପଞ୍ଚୁକ ସରିବା ପରେ ନା ମୁଁ ଆଉ ଜମା ବି ଏତେ ସକାଳୁ ଉଠିକି ତରତର ହେଇକି ସବୁ କାମ କରୁନି। ଆଉ ତାପରେ ମାମାର ସ୍କୁଲ ବି ଏବେ ନାହିଁ। ସ୍କୁଲ ନାହିଁ କ'ଣ, କାହିଁକି ନା ସାର୍ ଯେହେତୁ ମାନେ ଆଉ ଦିନେ 2 ଦିନରେ ଯିବେ, ତ ସେଥିଲାଗି ଆଉ ସେ ସ୍କୁଲ ଯାଉନି। ଏମିତିରେ ତା ସ୍କୁଲ ଛୁଟି ଥିଲା, ଆଉ ଗୋଟିଏ ଦିନ ଯିବାର ଥିଲା, ତ ସେଥିଲାଗି ହେଲା ମୁଁ ତାକୁ ଆଉ ଗୋଟେ ଦିନ ଛାଡ଼ି ନଥିଲି। କାହିଁକି ନା ସାର୍ ଯିବା ପରେ ତାର ସ୍କୁଲ ଏମିତି ବି ବନ୍ଦ ହିଁ ରହିବ, କାହିଁକିନା ଏତେ ସକାଳୁ ନା ମୁଁ ତାକୁ ସକାଳୁ ରେଡ଼ି କରିକି ନେଇପାରିବିନି, ଆଉ ସେ ଏତେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଚାଲିକି ଯିବା ସିଚୁଏସନ୍ରେ ନୁହଁ। ତ ସେଥିଲାଗି ତାର ସ୍କୁଲ ତ ବନ୍ଦ ରହିବ। ଏମିତିରେ ତ ସ୍କୁଲ ମାନେ ଚେଞ୍ଜ ହେବ, ତ ସେଇଥିଲାଗି ମୁଁ ଆଉ ଏତେ ତାକୁ ସ୍କୁଲ ଛାଡ଼ିବାକୁ ପ୍ରେସର୍ ଦେଉନାହିଁ। ତ ସକାଳୁ ସକାଳୁ ମାମା ତ ଉଠିଲାନି। ମୁଁ ଉଠି ସାରିବା ପରେ 8ଟା ବାଜି ଯାଇଥିଲା, ତ ଅଲରେଡ଼ି ଉଠିଗଲିଣି କେତେବେଳୁ, ବଟ୍ କିଛି କାମ ହିଁ ହେଇନଥିଲା, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ତ କପିଳାସ ଯାଇଥିଲୁ, ତ ଏମିତିରେ ତ ଥକା ହେଇକି କାଲି ତାର ଦିନ ବିତି ଯାଇଥିଲା, ଆଉ ଟିକେ ଆଜି ଅଧିକା ସମୟ ମୁଁ ଶୋଇପଡ଼ିଥିଲି। ଆଉ ଉଠିବା ପରେ ବାସ୍ ଖାଲି ବେଡ଼୍ଟା ଟିକେ ସଜଡ଼ା ସଜଡ଼ି କଲି, ଆଉ ସର୍ବପ୍ରଥମ ଚୁଟିରେ ହିଁ ତେଲ ଲଗେଇଥିଲି, କାହିଁକିନା କାଲି ଯେଉଁ ବାଇକ୍ରେ ଯାଇକିନା ଚୁଟିର ଅବସ୍ଥା ପୁରା ବାର ବାଜି ଯାଇଥିଲା। ତ ମୋତେ କାଲି କୁଣ୍ଡେଇବାକୁ ବି ଇଚ୍ଛା ହେଇନଥିଲା, ସେମିତି ହିଁ ଶୋଇପଡ଼ିଥିଲି। ଭାବିଲି ନାଇଁ, ଯଦି ଏବେ ମୁଁ ଚୁଟି କୁଣ୍ଡଉଛି ନା, ତ ସେ ଚୁଟି ଗୁଡ଼ାକ ଆଉ କିଛି ବି ଅବସ୍ଥା ରହିବନି। ତ କାଲି ଆଉ ରାତିରେ ତେଲ ତ ଲଗା ହେବନି, ତ ଆଜି ସକାଳୁ ଉଠୁ ଉଠୁ ଆଗେ ମୁଁ ଚୁଟିରେ ତେଲ କଲି, ତାପରେ ଯାଇକି ମୁଁ ମୁଣ୍ଡ କୁଣ୍ଡେଇବି, ଆଉ ତାପରେ ଯାଇକି ଚୁଟି ସଫା କରିବି। ତ ସେଇଆ ହିଁ ଭାବିକି ଏବେ ମୁଁ ଚୁଟିରେ ତେଲ ହିଁ ସକାଳୁ ସକାଳୁ ପ୍ରଥମେ ଲଗେଇବା ଷ୍ଟାର୍ଟ କରିନେଉଛି, ଆଉ ଏଇଟା ସରିବା ପରେ ତାପରେ ଯାଇକି ଘରର ଅନ୍ୟାନ୍ୟ କାମ ହେବ। ଆଉ ତା ସହିତ ଆଜି ତ ହେଉଛି ଛାଡ଼ ଖାଇ, ବୁଧବାର ଥିଲା, ତ ଛାଡ଼ ଖାଇ ବି ଆମର ଆଜି ପାଳନ ହେବ। କ'ଣ ଆସିବ ଘରକୁ, ତ ସାର୍ ସକାଳୁ ଉଠିକି ଅଲରେଡ଼ି ଯାଇସାରିଲେଣି ମାର୍କେଟ, ତ ସେ ତାଙ୍କର ଯାହା ଆଣିବା କଥା ସବୁ ନେଇ ନୁଆକି ଆସିବେ, ତାପରେ ଯାଇକି ମୁଁ ରୋଷେଇ ମାନେ ଆରମ୍ଭ କରିବି। ସାର୍ ଆଜି କହିଥିଲେ ତାଙ୍କର ଜଣେ ସାଙ୍ଗ ଆସିବେ ବୋଲି ଖାଇବାକୁ, ତ ତାଙ୍କ ପାଇଁ ବି ରୋଷେଇ ହେବ, ତ ସେ ସବୁ କାମ ହେବ। ସର୍ବପ୍ରଥମେ ମୁଁ ଆଗେ ଏଇ ଘରର ଯାହା ଯେମିତି କାମ, ଛୋଟ ମୋଟ କାମ, ସେସବୁ ସାରିନିଏ। ମୋ ମାମା ତାର କେତେବେଳେ ଉଠିବ, ତାପରେ ଯାଇକି କାମ ସରିବା ପରେ ତାକୁ ଡାକିବି ବୋଲି। ଘର ଖରକା ହେଇଗଲା, ଆଉ ତାପରେ ମୁଁ ଏଠି ଆସିଗଲି, କପଡ଼ା ଯାହା ସେମିତି ଥିଲା ନା ତାକୁ ଟିକେ ସଫା ପାଇଁ ପକେଇଦେଲି। ଆଉ ଶୀତ ଦିନେ ନା ହାତରେ ସଫା କରିବାକୁ ବିଲକୁଲ ବି ଇଚ୍ଛା ହେଉନି, ଯାହା ବି ହେଉଛି ସବୁ ମେସିନ୍ରେ ପଡ଼ୁଛି। ଆଉ ନିହାତି ଯେଉଁ କପଡ଼ା ଜରୁରୀ ହାତରେ ନହେଲେ ନହେବ, ସେତିକି ହିଁ କେବଳ ସଫା ହେଉଛି। ତ ବାସ୍ କପଡ଼ା ମେସିନ୍ରେ ପକେଇଦେଲି, ଆଉ ଯାହା ଯେମିତି ଘରର କାମ ସେସବୁ ସାରିଦେଲି। ସେଇ ସମୟରେ ମାମା ବି ଉଠି ଯାଇଥିଲା, ତ ମାମାକୁ ତା'ର ନିତ୍ୟକର୍ମ ସାରିଦେଲି, ବ୍ରସ୍ ଫ୍ରସ୍ କରିଦେଇକି ତାକୁ ହେଲା ଖାଇବା ପିଇବା ଦେଇକି ତାପରେ ମୁଁ ଯାଇଥିଲି ରୋଷେଇ ଘରକୁ। ଆଉ ଆଜି ମୁଁ ଡିସାଇଡ଼୍ କରିଥିଲି ସବୁ କାମ ସାରିଲା ପରେ ଯାଇକି ଗାଧେଇବି, କାହିଁକିନା ସାର୍ ତାଙ୍କର ଆଜି ସକାଳୁ ଗାଧେଇକି ଠାକୁର ପୂଜା କରିଦେଇଥିଲେ। ମାନେ ସେ ମାର୍କେଟ ଯାଇଥିଲେ, ଆସିଲା ପରେ ସେ ତାଙ୍କର ଗାଧେଇକି ଠାକୁର ପୂଜା କରିଦେଇଥିଲେ। ଆଉ ମୋତେ ଯେହେତୁ କିଛି ଆଇଁଷ ହିଁ ବନେଇବାର ଥିଲା, ମୁଁ ଭାବିଲି ଚାଲ ମୁଁ ହେଲା ଏବେ ମାନେ ସବୁ ରୋଷେଇ ସାରି ଦେଉଛି, ତାପରେ ଯାଇକି ଗାଧୁଆ ପାଧୁଆ କରିବି ଯାହା ଯେମିତି। ତ ଭାତ ତ ବସାଇ ଦେଇଛି, ଏଠି ଚିକେନ୍ ପାଇଁ ଆଳୁ ଭାଜୁଛି। ଚିକେନ୍ ବି ଟିକେ ଯେଉଁ ହଳଦୀ ତେଲ ଗୋଳେଇକି ରଖିଦେଇଥିଲି। ତ ଯେହେତୁ ଗୋଟେ ପିଲା ଆସିବ, ଟିକେ ବାଗେଇ ସାଗେଇକି କରିବାଟା ନିହାତି ହିଁ ଜରୁରୀ, ସାର୍ଙ୍କ ସାଙ୍ଗ ଯେହେତୁ ଆସିବେ, ତ ସେଥିଲାଗି। ତ କ'ଣ କହୁଥିଲି, ହଁ, ଡାଲି ବି ହେଇଯାଇଥିଲା, ଭାତ ବି ହେଇଯାଇଥିଲା। ଆଉ ଯେହେତୁ ନନଭେଜ୍ ହେବ ନା, ତ ବେଶୀ କିଛି ଆଇଟମ୍ ବନେଇ ପାରିନି, ବାସ୍ ଖାଲି ଚିକେନ୍ ବନେଇଲି, ଡାଲି, ତା ସହିତ ପାମ୍ପଡ଼ ଆଉ ସାଲାଡ଼, ଏଇଆ ହିଁ ଆମର ଥିଲା ଆଜି ଖାଇବାରେ, ମାନେ ଖରାବେଳ ଖାଇବାରେ ବନେଇବାରେ। ତ ବାସ୍, ଚିକେନ୍ ଆମର ଦେଖନ୍ତୁ ରେଡ଼ି ହେଇସାରିଛି, ମାନେ ସରି, ମାନେ ମସଲା କଷା ଚାଲିଛି। ତ ଚିକେନ୍ ମସଲାଟା କେତେ ସୁନ୍ଦରିଆ ଦେଖାଯାଉଛି, ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଚିକେନ୍ ଆଜି ପୁରା ମସ୍ତ ହିଁ ହେଇଥିଲା, ଚିକେନ୍ କଷା ହିଁ ବନେଇଥିଲି। ତ ମସଲା କଷି ସାରିବା ପରେ ଭଲ ଭାବରେ ତାପରେ ହେଲା ଚିକେନ୍ ଆଡ଼୍ କରିବି। ଚିକେନ୍ କେମିତି ବନାଏ? ତ ସବୁବେଳେ ତ ପ୍ରାୟତଃ ସମସ୍ତେ ଚିକେନ୍ ସେ ମାନେ ସମାନ ଭାବରେ ବନାନ୍ତି। ଆଉ ମୁଁ କେତେ ଥର, ଚାରି ତିନି ଚାରି ଥର ବୋଧେ ଚ୍ୟାନେଲରେ ସେୟାର କରିଥିବି କେମିତି କ'ଣ ଚିକେନ୍ ମୁଁ ବନାଏ। ତ ସେଥିଲାଗି ପ୍ରପରଲି କିଛି ମୁଁ ସେୟାର କରୁନି, କାହିଁକିନା ମୋତେ ବି ବହୁତ ମାନେ ଗାଧୁଆ ପାଧୁଆ ଯେହେତୁ ହେଇନି ସକାଳୁ, ଏସବୁ କାମ ଚାଲିଛି, ବହୁତ ହିଁ ମୋତେ ମାନେ ଇରିଟେଟ୍ ଲାଗୁଥିଲା କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିବି। ତ ବାସ୍, ଦେଖନ୍ତୁ ଏଠି ଚିକେନ୍ ମୋର କଷିବା ମାନେ ସରି ସରି ଆସିଲାଣି। ଚିକେନ୍ଟା ବହୁତ ହିଁ ସୁନ୍ଦରିଆ ବାସୁଥିଲା ବହୁତ ଭଲ ଭାବରେ। ତ ବାସ୍, ସବୁ ରେଡ଼ି କରି ସାରିବା ପରେ ମୁଁ ଯାଇଥିଲି ଗାଧେଇବାକୁ। ଆଉ ଗାଧେଇ ସାରିବା ପରେ ମୁଁ ଆଉ ଗେଲୁ ଦୁଇ ଜଣ ଯାକ ବସି ପଡ଼ିଛୁ ଖାଇବାକୁ, କାହିଁକିନା ସେ ସାର୍ ଆଉ ତାଙ୍କର ସାଙ୍ଗ ସିଏ ହେଲା ଲେଟ୍ରେ ଖାଇବେ। ସେ ଫୋନ୍ କଲାରୁ ତାଙ୍କ ସାଙ୍ଗ କହିଲେ ସେ ଯାଇକି ଆସୁ ଆସୁ 2:30 3ଟା ବାଜିଯିବ। ତ ସେଥିଲାଗି ମୁଁ କହିଲି କି ମୁଁ ଏତେ ସମୟ ତ ରହିପାରିବିନି, ମାମା ବି ରହିପାରିବନି। ତ ଆମେ ଦୁଇ ଜଣ ଭାବିଲୁ ଚାଲ ଆମେ ଖାଇନେବା। ତ ଇଏ ରହିଲା ଆମର ଖାଇବା, ଡାଲି ଆଉ ହେଲା ସାଲାଡ଼, ଯେଉଁ ଚିକେନ୍ କଷା, ପାମ୍ପଡ଼ ମୁଁ ଆଣିନି ଖାଇବିନି ବୋଲି। ତ ବାସ୍, ଆମେ ଆମ ଦୁଇ ଜଣ ଯାକ ବସିକି ଆରାମସେ ଆମର ଛାଡ଼ ଖାଇ ପାଳନ କଲୁ। ଆମର ଛାଡ଼ ଖାଇ ସ୍ପେଶାଲ୍ ଆଜି ହେଇଥିଲା ଚିକେନ୍। ଆଉ ଛାଡ଼ ଖାଇ କ'ଣ, ଆମେ ତ ମାନେ କହିବାକୁ ଗଲେ ମାସ ସାରା ଆଇଁଷ ଖାଇଛୁ, ତେଣୁକରି ଆମର କିଛି ସେମିତି ଛାଡ଼ ଖାଇ ନୁହଁ। ତ ଯେଉଁମାନେ ପୁରା ମାସ ସାରା ଆଇଁଷ ଛାଡ଼ିଥିବେ, ତ ସେମାନେ ଛାଡ଼ ଖାଇ ପାଳିବେ। ଆମେ ତ ସେମିତି କିଛି ମାନେ ଛାଡ଼ି ନଥିଲୁ, ଆମେ ବାସ୍ ପଞ୍ଚୁକ 5 ଦିନ ହିଁ ଆଇଁଷ ଛାଡ଼ିଥିଲୁ। ହେଲେ ବି ଯେହେତୁ ଛାଡ଼ ଖାଇ ଅଛି, ତ କିଛି ତ ଗୋଟେ ଭଲ ବନା ହେବ ଆଉ। ତ ସେଥିଲାଗି ଚିକେନ୍ ବନେଇକି ଖାଇ ନେଇଥିଲୁ। ଖାଇସାରିବା ପରେ ତାପରେ ହେଲା ଆମେ ଯାଇଥିଲୁ 4ଟା ବେଳେ ଟିକେ, ଯେମିତି ସବୁବେଳେ ଯାଉ ବୁଲାବୁଲି ପାଇଁ ସେମିତି ଯାଇଥିଲୁ। କିନ୍ତୁ ଇଏ ଥିଲା ଟିକେ ଅଲଗା ବୁଲାବୁଲି, କାହିଁକିନା ଆଜି ଥିଲା ଅବିନାଶ ବାବୁଙ୍କର ଲାଷ୍ଟ କଟକରେ ରହିବା, ମାନେ ବୁଲିବା। ସାର୍ ତାଙ୍କର କାଲି ମର୍ଣ୍ଣିଂରୁ ଯାଉଛନ୍ତି ବୌଦ୍ଧ। ତ ସେଇଥିଲାଗି ଆଜି ଥିଲା ସାର୍ଙ୍କ ପାଇଁ ପୁରା ଆଜି ମାନେ ଯେମିତି କଟକରେ କହିବାକୁ ଗଲେ ଲାଷ୍ଟ ଦିନ ଆଜି ଥିଲା ସାର୍ଙ୍କର। ତ ଆମେ ବହୁତ ଜାଗା ଯାଇଥିଲୁ ମାନେ ବୁଲିବାକୁ, ବହୁତ ଜାଗା ଆଜି ଆମେ ବୁଲିଥିଲୁ। ସବା ଲାଷ୍ଟରେ ଆମେ ଆସିକି ପହଞ୍ଚିଥିଲୁ ଗୋଟେ ଜାଗାରେ, ଟିକେ ଆମେ କିଛି ଖାଇବୁ ବୋଲି ଭାବିଲୁ। ତ ଖାଇକି ଆମେ ହେଲା ପଳେଇବୁ। ଏଠି ବହୁତ ଦିନ ହେଲା କିଛି ବାହାରେ ଖିଆପିଆ ହେଇନଥିଲା ମାନେ ଯାଇକି। ତ ସେଥିଲାଗି ଆମେ ଭାବିଲୁ ଚାଲ ଆଜି ଆମେ ଟିକେ ବାହାରେ ଖାଇଦେଇକି ଯିବା। ସାର୍ ବି ସେଇଆ କହିଲେ, କହିଲେ ପୁଣି କେବେ ଯଦି ଆସିବା କଟକ, ତ ଏମିତି ତ ଆଉ ଆସି ହେବନି, ତ କେବେ କ'ଣ ଆସିବା। ମୁଁ ତ ଏବେ ଅଛି, ବଟ୍ ସାର୍ ଯେହେତୁ ଯାଉଛନ୍ତି ଆଜି ମାନେ ଲାଷ୍ଟ ତାଙ୍କର କଟକରେ, ତ ସେଥିଲାଗି ଆମେ ଆଜି ଭାବିଲୁ ଚାଲ ଟିକେ ବାହାରେ କ'ଣ ଟିକେ ଖିଆପିଆ କରିକି ତାପରେ ହେଲା ଘରକୁ ଯିବା। ସାର୍ କହୁଛନ୍ତି କି କ'ଣ ନା ମୁଁ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି। ବହୁତ ଦିନ ହେଲା ଆମେ କଟକରେ ରହିଛୁ, ପାଖାପାଖି ଆମ ବାହାଘର ପରଠୁ 8 ବର୍ଷ, ତା ପୂର୍ବରୁ ସାର୍ ତାଙ୍କର ରହିଛନ୍ତି 3-4 ବର୍ଷ ଆଗରୁ। ପାଖାପାଖି ଆମେ 12, ମାନେ ସାର୍ ରହିଲେଣି 12-13 ବର୍ଷ ହେଲା କଟକରେ। ତ ସେଇଥିଲାଗି ନା ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଥାଏ ସତ କଥା କହିବାକୁ ଗଲେ। ତ ବାସ୍, ଆମେ ଏମିତି କିଛି ସମୟ କଟକରେ ଆଜି ବହୁତ ସମୟ ବୁଲାବୁଲି କରି ତାପରେ ହେଲା ଘରକୁ ହିଁ ଫେରିଥିଲୁ। ଏଇଠି ଆମର ଖାଇବାରେ କିଛି ମଗେଇଥିଲୁ, ଏଇ ଟାଇପ୍ର ଖାଇବା, ପିଜା ଆଉ ବର୍ଗର ହିଁ ମଗେଇଥିଲୁ, ଆଉ କିଛି ହିଁ ନୁହଁ, କାହିଁକିନା ସେମିତି କିଛି ଖାଇବାକୁ ଇଚ୍ଛା ହିଁ ନଥିଲା। ତ ପିଜା ବର୍ଗର ଖାଇକି ତାପରେ ହେଲା ଆମେ ଆସିଯାଇଥିଲୁ ଘରକୁ। ଆଉ କ'ଣ, ବାସ୍ ଏମିତି ଥିଲା ଆମର ଆଜିର ଦିନଟି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, thank you. ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ତ ଆଉ କ'ଣ, ରହିଲି, ବାଏ ବାଏ।